ଛୁଆଟାକୁ ମାରି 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 ଦିଅ ହେଲା ବାଳ ଖାଲି ହେଲେ ମାରୁଛ କେন ଛୁଆଟାକୁ হ্যাঁ ମାରିମିନି ତ କିସ କରିମି হ্যাঁ ବାଳ ଛୁଆ କହୁଛୁ ପିକନିକ ଯିବ 1000 ଟଙ୍କା ପିକନିକ ଚାନ୍ଦା ଦିଅ କିସ 1000 ଟଙ୍କା କିସ ହେଲା ଚାନ୍ଦା ଶୁଣିକି ଗାଣ୍ଡି ଫାଟିଗଲା ନା ମୋର ବି ସେଇ ଅବସ୍ଥା ହେଇଥିଲା ଚାନ୍ଦା ଶୁଣିକି ମୋ କୁଳି ପୁରା ମୁଣ୍ଡକୁ ଉଠିଯାଇଥିଲା ବାଳ ପଇସା 1000 ଟଙ୍କା ନବ ବାଳ ତ ବାପର ଇନକମ କେତେ ହୁଏ ତ ବାପର ଇନକମ କେତେ ଦିନ ସାରା ଖରାର ଗାଣ୍ଡିକି ଉପରକୁ କରିଦେଇ ଖଟିନେ 400 ଟଙ୍କା ବି ମିଳୁନାହିଁ ଇଏ ବାଳ କହୁଛି ପିକନିକ ଯିବ 1000 ଟଙ୍କା ଦିଅ ବାଳ 1000 ଟଙ୍କା ଦେଇକି ସେଠି କିସ ଖାଇବୁ ଚିକେନ ଖାଇବୁ ନହେଲେ ମଟନ ଖାଇବୁ ବାଳ ସେଇ 1000 ଟଙ୍କା ଦେନେ ଆମ ବଂଶ ସାରା ମାନେ ଖାସି ମାଂସ ଆଣି କରି ଖାଇକିନେ ବାଳ ଖରାବେଳେ କରି ଖାଇବା ରାତିରେ ଆହୁରି ରଖିକି ଖାଇବା ତା ପରଦିନ ସକାଳୁ ଉଠିକି ଭୁଜାରେ ଗୋଳିକି ଖାଇବା ବାଳ ପଇସାକୁ ପଣସ ପତ୍ର ଭାବୁଛୁ ହଁ ବାଳ ଲୁଙ୍ଗି ଚିରିଛି ପଇସା ନାହିଁ କିଣିତେ ବିନକି ବାଳ ମୋ ପେଳ ଦେଖି ଦେଖି ବୁଲୁଛି ମୁଁ ଚାରିଆଡ଼ କହିଲେ 1000 ଟଙ୍କା ଦିଅ ବାଳ ଚାଲ ବାଳ ପଖଳ ଖାଇକି ଶୁଇବୁ ଯା